ନେଇକି ପଳେଇଲା ବୋଧେ ସବୁ। ହଲ ତ ଏଇଠି ତତେ କାମରେ ପଠେଇଥିଲି, ତୁ ଗଛରେ ବସି କ'ଣ କରୁଥିଲେ? ଆରେ ପଡ଼ିଆ ସାରା ବୁଲି କୋଉଠି ନେଟୱର୍କ ଲାଗିଲାନି, ମୁଁ ଭାବିଲି ଉଚ୍ଚା ଜାଗା ଆସିଲେ ବୋଧେ ନେଟୱର୍କ ଆସିବ, ସେଥିପାଇଁ ଆସିକି ଏଇଠି ମୋବାଇଲ ଧରିକି ବୁଲଉଛି। ହଉ ର, ଟଙ୍କା କାହିଁ ଟଙ୍କା? ହଁ ର, ମୁଁ ତଳକୁ ଯାଇ ତତେ କହୁଛି, ନେ ଏଇଟା ଧ ପକା। ଓଲା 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 ଶୁଣୁ, କାଳେ କିଏ ଦେଖିଦେବ ବୋଲି 3 କୋଟି ଟଙ୍କା ମୋ ଚଢ଼ି ଭିତରେ ରଖିଛି। ଏକ କରମଣି ଦେବି ଜାଣିଛୁ, ଆବେ ତୋ ଚଢ଼ି ଭିତରେ 3 କୋଟି ଟଙ୍କା ରହିଯାଇଛି। ଆଉ ତୁ ସେମିତି କଥା କହୁନୁ, ଆଉ ଟଙ୍କା ପାଇଥିଲେ ମୁଁ ଘରକୁ ନ ଯାଇକି ଏ ଖରାତରାରେ ବୁଲିକି ଏ ଗଛ ଉପରେ ପ୍ରେତ ଭଳିଆ ନଟିକି ଥାନ୍ତି ନା। ବୁଝିଲୁ ମନୁଆ, ସେ ବୁଢ଼ା ଆମକୁ ଠକିଦେଲା ରେ। ଠକିଦେଲା ମାନେ? ଆବେ ସେ ଲୋକଟା ଆଇଲାନି କି ପଇସା ପତ୍ର ଦେଲାନି, ଇଏ ବିଚରା ସେଠି ୱେଟ୍ କରିଛି, ନା ଆସିଲା ନା କାଣି କୋଉଟେ ଦେଲା। କିନ୍ତୁ ଆମେ ଆକୁ ଡାଉଟ୍ କରି ଭାବୁଥିଲୁ ଯେ ସୁଶା ବୋଧେ ସବୁ ପଇସା ନେଇକି ଫେରାର ହେଇଗଲା। କଣ ହେଲା ମତେ, ତୁ ଚୋର ଭାବିଲୁ ନା କଣ? ଖରାତରାରେ ବୁଲିକି ଭୂତ ପ୍ରେତଙ୍କ ଭିତରେ ମଶାଣିରେ ମୁହଁ ଧାବୁତ ହେଇଗଲାଣି, ତୁ ମତେ ଡାଉଟ୍ କରୁଛୁ? ମୁଁ କହୁଥିଲି ନା ସୁଶା ବି ସେମିତି ମଣିଷ ନୁହେଁ। ଛାଡ଼େ, ସେ ଗୋଟେ ଭୁଲ ଧାରଣାରେ ପଳେଇ ଯାଇଥିଲା, ଛାଡ଼େ ମତେ ଭୁଲ ବୁଝିବୁନି ହେଲା। ପଇସା ତ ଦେଲାନି, ଏବେ କରିବା କଣ? ମୁଁ ଛାଡ଼ିବିନି ତାକୁ ରାଜୁ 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 ରାଜ
ନାହିଁ। ଧନୀ ଲୋକମାନେ ସବୁବେଳେ ଧନୀ ହେଇକି ରହିବେ ଆଉ ଆମେ ସବୁବେଳେ ଗରିବ ହେଇକି ରହିବା। ଏମାନେ ସବୁ ସରକାରୀ ଚାକିରି କରିବେ, ବିଜନେସ୍ କରିବେ, ଆଉ ଓପରି ପଇସାରେ ମାଲାମାଲ ହେବେ, ଆଉ ଆମେ ଆମେ ସବୁବେଳେ ପୋକ ଉପାସରେ ପେଟରେ ଉଦାକନା ଦେଇକି ପଡ଼ି ରହିବା। ଯେ ଏଗୁଡ଼ା ସବୁରେ ତାର ଦୋଷ କ'ଣ, ତାକୁ କାଇଁ ମାରିବୁ? ଆମେ ଏଇଟାକୁ ମାରିକି ତା ବାପା ପାଖକୁ ଲାସ୍ ପଠେଇଦେଲେ ସିଏ ଜାଣିବ ରାଜୁ କିଏ। ନାଇଁ ନାଇଁ ନାଇଁ, ତୁ ମୋତେ କଥା ଦେଇଥିଲୁ ନତା ସାହୁକୁ ଆମେ କିଛି କରିବାନି, ତାର କିଛି କ୍ଷତି ହବନି। ଏବେ ମନୁଆ ତା ବାପା ମୋତେ ଧୋକା ଦେଇଛି, ତା ବାପାକୁ ଦେଖେଇଦେବି ମୁଁ କିଏ। ଫୋନ୍ କରୁଛି ଉଠା। ହ୍ୟାଲୋ, ଏ ବୁଢ଼ା, ତୁ ମୋ ସାଙ୍ଗରେ ଖେଳୁଛୁ ଖେଳୁଛୁ ମୋ ସାଙ୍ଗରେ ଜାଣିଛୁ ତ ଝିଅର ମୁଁ କଣ କରିବି। ଶୁଣ ବୁଢ଼ା, ଦେଖ ଲକଡାଉନ ସକାଶେ ଏତେ ବଡ ଆମାଉଣ୍ଟ ଆରେଞ୍ଜମେଣ୍ଟ କରିବା ପସିବଲ ହେଇପାରୁନି। ବହୁତ କଷ୍ଟରେ 50 lakh କ୍ୟାସ୍ ଆରେଞ୍ଜମେଣ୍ଟ କରିପାରିଛି। କ'ଣ ହେଲା 50 lakh? ଆମେ 50 lakh ଟଙ୍କାରେ କେବଳ ତୋ ଝିଅର 5 ଆଙ୍ଗୁଠି କାଟିକି ତୋ ପାଖକୁ ପଠାଇ ପାରିବି। ସେମିତି କିଛି ବି କରନି, ମୁଁ ତମର ସବୁ ପଇସା ଦେଇଦେବି, ଜଷ୍ଟ ଗିଭ୍ ମି ସମ୍ ଟାଇମ୍। ଶୁଣ ବୁଢ଼ା, ଆଉ 3 crore କାମ ଚଳିବନି, ଏବେ ତୁ 5 crore ପଠେଇବୁ। 5 crore? 5 crore? ଦେ ମୁଁ ତାକୁ କଅଁଳି କହୁଛି, କାହିଁ ହଇରାଣ କରୁଛ କହିଲ, ଦେଇଦିଅ। ମୁଁ ବହୁତ କଷ୍ଟରେ ଗଛ ଚଲି ଓହ୍ଲେଇଲି, ମଶାଣିଲେ ବୁଲି, ଏ ବାପୁକ ଦେଇଦେଉ, ରେଟ୍ ବଢ଼ିଗଲାଣି। ବୁଢ଼ା ମନେ ରଖ, 5 crore ନେଇକି ଆସିବୁ, ନହେଲେ ତୋ ଝିଅର ଲାସ୍ ବି ପାଇବୁନି। ସେମିତି କିଛି ବି କରନି, ଜଷ୍ଟ ଗୋଟେ ଦିନ ମୋତେ ଟାଇମ୍ ଦିଅ, ମୁଁ ତମର ସବୁ ପଇସା ଦେଇଦେବି। ବାପାଙ୍କ ଦେଇଦେଉ, ନହେଲେ ବହୁତ ହଇରାଣ, ମୋତେ ପଛରେ ଦୋଷ ଦେବନି। ତାରା।